ନମସ୍କାର, ମୁଁ ରାଜେଶ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଡକ୍ଟରମାନଙ୍କର ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍, ମେଡ଼ିସିନ ଡକ୍ଟରଙ୍କର କ'ଣ କ୍ୱାଲିଫିକେସନ୍ ହେଇଥାଏ ଏବଂ ସର୍ଜିକାଲ ଡକ୍ଟରମାନଙ୍କର କ'ଣ କ୍ୱାଲିଫିକେସନ୍ ହେଇଥାଏ। ଆପଣମାନେ କେମିତି ଜାଣିବେ ସେ ଜଣେ ସର୍ଜିକାଲ ଡକ୍ଟର ବା ସର୍ଜିଅନ୍ ଆଉ ମେଡ଼ିସିନ ସ୍ପେଶିଆଲିଷ୍ଟ? ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ସର୍ବପ୍ରଥମେ ବୁଝିବା ଏମ୍ବିବିଏସ୍। ଏମ୍ବିବିଏସ୍ ଏହା ଏକ ଡକ୍ଟରମାନଙ୍କର ବେସିକ୍ କ୍ୱାଲିଫିକେସନ୍। ଏହା ଏକ ଲାଟିନ୍ ୱାର୍ଡ଼, ଯାହାର ଫୁଲ୍ ଫର୍ମ ହେଲା ମେଡ଼ିସିନ ବ୍ୟାକଲରସ୍ ବ୍ୟାକଲରସ୍ ଚାଇରୁର୍ଜିଆ, ଯାହାକୁ ଇଂରାଜୀରେ Bachelor of Medicine and Bachelor of Surgery କୁହାଯାଏ। ଏହି ଡିଗ୍ରୀ ଗ୍ରାଜୁଏଟ୍ ଲେଭେଲର ହେଇଥାଏ। ଏହି ଡିଗ୍ରୀ 5.5 ବର୍ଷର ହେଇଥାଏ। ପ୍ରଥମେ ଆପଣଙ୍କୁ 4.5 ବର୍ଷ ଏକାଡେମୀରେ ପଢ଼ିବାକୁ ପଡ଼ିବ ଆଉ ଗୋଟେ ବର୍ଷ ମେଡ଼ିକାଲରେ ପ୍ରାକ୍ଟିକାଲି ଆପଣଙ୍କୁ ଇଣ୍ଟର୍ନସିପ୍ କରିବାକୁ ପଡ଼ିବ। ଏମ୍ବିବିଏସ୍ର ହାୟର ଷ୍ଟଡି ହେଲା ଏମ୍ ଡି ବା ଏମ୍ ଏସ୍। ଏହା ପୋଷ୍ଟ ଗ୍ରାଜୁଏଟ୍ ଲେଭେଲର ହୋଇଥାଏ। ଏହି ଦୁଇଟି ଡିଗ୍ରୀ ଇକ୍ୱାଭ୍ୟାଲେଣ୍ଟର ହୋଇଥାଏ। ଏହାର ଡ୍ୟୁରେସନ୍ ହେଲା 3 ବର୍ଷ। ଆପଣ ଯଦି ଜଣେ ମେଡ଼ିସିନ ସ୍ପେଶିଆଲିଷ୍ଟ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏମ୍ ଡି କରିବାକୁ ପଡ଼ିବ ବା ଆପଣ ଜଣେ ଯଦି ସର୍ଜିଆନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏମ୍ ଏସ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଏମ୍ ଡି। ଏହା ଏକ ଲାଟିନ୍ ୱାର୍ଡ଼ ମଧ୍ୟ, ଯାହାର ଫୁଲ୍ ଫର୍ମ ହେଲା ମେଡ଼ିସିନ ଡକ୍ଟର, ଯାହାକୁ ଇଂରାଜୀରେ ଡକ୍ଟର ଅଫ୍ ମେଡ଼ିସିନ କୁହାଯାଏ। ଏହାପରେ ଏମ୍ ଏସ୍, ଯାହାର ଫୁଲ୍ ଫର୍ମ ହେଲା ମାଷ୍ଟର ଅଫ୍ ସର୍ଜରୀ। ଆପଣ ଏହା ପଢ଼ିଲେ କେବଳ ଜଣେ ସର୍ଜିଅନ୍ ହେଇପାରିବେ। ଏହି ଦୁଇଟି ଡିଗ୍ରୀ ମଧ୍ୟ 3 ବର୍ଷର ହୋଇଥାଏ। ଆପଣ ଯଦି ଏମ୍ ଡି ବା ଏମ୍ ଏସ୍ ମଧ୍ୟରୁ ଗୋଟେ ଡିଗ୍ରୀ କରୁଛନ୍ତି, ତାହେଲେ ଆପଣଙ୍କୁ ସ୍ପେଶିଆଲିଷ୍ଟ କୁହାଯିବ। ଆପଣ ସ୍ପେଶିଆଲିଷ୍ଟ ଇନ୍ ସର୍ଜରୀ ବା ସ୍ପେଶିଆଲିଷ୍ଟ ଇନ୍ ମେଡ଼ିସିନ କୁହାଯିବ। ଏହାର ହାୟର ଷ୍ଟଡି ହେଲା ଡି ଏମ୍ ବା ଏମ୍ ସି ଏଚ୍। ଏହି ଦୁଇଟି ଡିଗ୍ରୀ ମଧ୍ୟରୁ ଗୋଟେ ଡିଗ୍ରୀ ପାଇଥିବା ଡକ୍ଟରଙ୍କୁ ସୁପର ସ୍ପେଶିଆଲିଷ୍ଟ ଡକ୍ଟର କୁହାଯାଏ। ସୁପର ସ୍ପେଶିଆଲିଷ୍ଟ ଇନ୍ ମେଡ଼ିସିନ ବା super specialist of surgery after post graduate degree ହୋଇଥାଏ। ଏମ୍ ସି ଏଚ୍ ଏହା ଏକ ଲାଟିନ୍ ୱାର୍ଡ଼, ଯାହାର ଫୁଲ୍ ଫର୍ମ ହେଲା ମାଜିଷ୍ଟର ଚାଇରୁର୍ଜିଆ। ଏହାର ଇଂଲିଶରେ ମିନିଂ ହେଲା ମାଷ୍ଟର ଅଫ୍ ସର୍ଜରୀ। ଏହି ଡିଗ୍ରୀ ଏମ୍ ଏସ୍ ପରେ କରାଯାଇଥାଏ। ଏହା ସର୍ଜରୀର ସୁପର ସ୍ପେଶିଆଲିଷ୍ଟ। ଡି ଏମ୍, ଯାହାର ଫୁଲ୍ ଫର୍ମ ହେଲା ଡକ୍ଟରେଟ୍ ଇନ୍ ମେଡ଼ିସିନ, ଏହା ମେଡ଼ିସିନର ସୁପର ସ୍ପେଶିଆଲିଷ୍ଟ। କେତେକ ଡକ୍ଟର ଅଛନ୍ତି, ସେମାନେ ବୋଥ୍ ଫିଲ୍ଡରେ କାର୍ଯ୍ୟ କରିଥାନ୍ତି। ମେଡ଼ିକାଲ ଆଣ୍ଡ ସର୍ଜିକାଲ ଦୁଇଟି ଫିଲ୍ଡରେ କାର୍ଯ୍ୟ କରିଥାନ୍ତି, ଲାଇକ୍ ଅର୍ଥୋପେଡ଼ିକ୍ସ, ହାଡ଼ ଡକ୍ଟର, ଅପଥାଲମୋଲୋଜିଷ୍ଟ, ଆଖି ଡକ୍ଟର, ୟୁରୋଲୋଜିଷ୍ଟ, ମୂତ୍ର ରୋଗ ବିଶେଷଜ୍ଞ।